ଏହା ଉଲ୍ଲେଖନୀୟ ଯେ କିପରି କିଛି ମୁହୂର୍ତ୍ତ ଏକ ଦଶନ୍ଧି ପରେ ମଧ୍ୟ ସେମାନଙ୍କର ଉଜ୍ଜୀବତା ବଜାୟ ରଖନ୍ତି। 10 ବର୍ଷ ପୂର୍ବେ ମୋର ଗଭୀର କୌତୂହଳ ଥିବା ଏକ ଦେଶରେ ପ୍ରବେଶ କରିବାର ସୁଯୋଗ ମିଳିଲା। ଯୁକ୍ତରାଷ୍ଟ୍ର ଆମେରିକା। ଜଣେ ଅନୁସନ୍ଧାନକାରୀଙ୍କ ହୃଦୟ ଥିବା ବ୍ୟକ୍ତି ପାଇଁ ଏହା କେବଳ ଏକ ଭ୍ରମଣ ନଥିଲା, ଏହା ଏକ ନୂତନ ସାଂସ୍କୃତିକ ଏବଂ ଭୌତିକ ଦୃଶ୍ୟ ଅନୁଭବ କରିବାର ଏକ ଶାନ୍ତ ଇଚ୍ଛା ପୂରଣ ଥିଲା। ଏହି ଯାତ୍ରା ପାଇଁ ଏକ ପ୍ରକୃତ ଗଭୀର ସ୍ତର ଯୋଡ଼ିଥିଲା ଗନ୍ତବ୍ୟସ୍ଥଳ ନିଜେ। ମୋର ପୁଅ ସହିତ ପୁନଃ ସଂଯୋଗ କରିବାର ସୁଯୋଗ, ଯିଏ ସେତେବେଳେ ସେଠାରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରୁଥିଲେ। ମୁଁ କେବଳ ଜଣେ ସାଧାରଣ ପର୍ଯ୍ୟଟକ ଭାବରେ ନୁହେଁ, ବରଂ ଏକ ନୂତନ ଅଧ୍ୟାୟରେ ଅଂଶୀଦାର ହେବାକୁ ପ୍ରସ୍ତୁତ ଥିବା ଜଣେ ପିତା କିମ୍ବା ମାତା ଭାବରେ ପହଞ୍ଚିଥିଲି। ତାଙ୍କର ସମସାମୟିକ ଦୃଷ୍ଟିକୋଣ ମାଧ୍ୟମରେ ଦୁନିଆକୁ ଦେଖିବାକୁ ଉତ୍ସୁକ ଥିଲି। ମୋର ପ୍ରାରମ୍ଭିକ ଆଶା ମନେ ଅଛି, ଶାନ୍ତ ସ୍ଥିରତାର ଏକ ମିଶ୍ରଣ ଯାହା ଏକ ତୀବ୍ର ଯୁବକ ଉତ୍ସାହକୁ ଲୁଚାଉଥିଲା। ଉଡ଼ାଣ ନିଜେ ଏକ ସ୍ୱପ୍ନରେ ଯିବାର ମାର୍ଗ ଥିଲା, ଯାହାକୁ ମୁଁ ବର୍ଷ ବର୍ଷ ଧରି ପୋଷଣ କରି